ମହାନଗର ନିର୍ବାଚନକୁ ବିଜେଡିର ଡର। ହାରିବା ଭୟରେ ସମୟ ଗଡ଼ାଇ ଚାଲିଛି ବିଜେଡି ସରକାର। ଆଠ ବର୍ଷ ହେବ ହୋଇପାରୁନି ମହାନଗର ନିଗମ ନିର୍ବାଚନ। ରାଉରକେଲାରେ ବିଜେଡିରେ ଗୋଷ୍ଠୀ କନ୍ଦଳ। ରାଉରକେଲା ବିଧାୟକଙ୍କୁ କିଛି ଯୁବ ନେତାଙ୍କ ଖୋଲାଖୋଲି ବିରୋଧ। ସେପଟେ ଆଇଟିଡିଏ ପିଡବ୍ଲ୍ୟୁଡି ଭଳି ଅନେକ ବିଭାଗରେ ଦୁର୍ନୀତି ସାମ୍ନାକୁ ଆସିବା ପରେ ବିଜେଡି ବିରୋଧରେ ସହରବାସୀଙ୍କ ମନରେ କୁହୁଛି ଅସନ୍ତୋଷ। ମହାନଗର ନିର୍ବାଚନ ହେଲେ ଏକ ପ୍ରକାର ହାରିବା ଭୟରେ କୋର୍ଟ କେସ୍କୁ ଆଳ କରି ଶାସକ ଦଳ ନିର୍ବାଚନ ଗଡ଼ାଇ ଚାଲିଥିବା ଅଭିଯୋଗ ହୋଇଛି। କୋଟି କୋଟି ଟଙ୍କା ଆସିଛି ବର୍ତ୍ତମାନ ରାଉରକେଲା ପୌର ନିଗମକୁ, ତାକୁ ସରକାରୀ ଦଳ ସରକାରୀ କଳ ମିଶିକିରି ତାକୁ ସିଙ୍ଗିଲ୍ ମିନ୍ ଶୋରେ ଏମାନେ ଚଲେଇଛନ୍ତି ଏବଂ ଦୁନିଆ ଦୁର୍ନୀତି ହେଉଛି। ରାଉରକେଲା ରାସ୍ତାଘାଟ ବହୁତ ଖରାପ ଅବସ୍ଥାରେ ଅଛି। ରାଉରକେଲାରେ ବର୍ତ୍ତମାନ ମାନେ ଡିପେଣ୍ଡ ବି କେହି ନାହାନ୍ତି ଲୋକଙ୍କ ସମସ୍ୟା ନେଇକିରି ମ୍ୟୁନିସିପାଲ କର୍ପୋରେସନ କହିବା ପାଇଁ ଗାଁ ଡ୍ରେନ୍ ନାଳି ସମସ୍ୟା ମଶା ଡେଙ୍ଗୁ ସବୁ ବଢ଼ି ଚାଲିଛି ଏଠି। ଏଣୁ ଏଇ ପରିପ୍ରେକ୍ଷୀରେ ରାଉରକେଲାରେ ବର୍ତ୍ତମାନ ରିପେଣ୍ଡେସନ ଜିରୋ ହୋଇଯାଇଛି ମ୍ୟୁନିସିପାଲିଟିକୁ, ବାଧ୍ୟ ହୋଇକରି ଆମେ କେସ୍ କଲୁ। ଅନେକ ସ୍ଥାନ ଅଛି ଯେଉଁଟାକି ବର୍ତ୍ତମାନ ମାନେ ମ୍ୟୁନିସିପାଲିଟି ଅଣ୍ଡର୍ରେ ବି ଯାଉନି କିମ୍ବା ଗ୍ରାମାଞ୍ଚଳରେ ବି ଯାଉନି ପଞ୍ଚାୟତ ଦଳରେ ଯାଉନି, ଏବଂ ସେମାନେ ଇଣ୍ଟରେଷ୍ଟ ବି ନିଜ ଆଡ଼ୁ କରିଛନ୍ତି ସୋ ଯେ ଆମର ଆମକୁ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଅଣ୍ଡର୍ରେ ନିଆଯାଉ ବୋଲି। ଯଦି ରାଜ୍ୟ ସରକାରଙ୍କର ବାସ୍ତବ ଆନ୍ତରିକତା ଥାଆନ୍ତା ତାହେଲେ ସେଗୁଡ଼ାକ ନେଇକି ବି ଇଲେକ୍ସନ୍ କରିପାରନ୍ତେ। ତେଣୁ କେଉଁଠି ନା କେଉଁଠି ତେଣୁ ସାଧାରଣର ସନ୍ଦେହ ସୃଷ୍ଟି ହେବା ମାନେ ହେଇଯାଇଛି ଯେ ରାଜ୍ୟ ସରକାର ଯେଉଁମାନେ କ୍ଷମତାରେ ଅଛନ୍ତି ସେମାନେ ଭାବୁଛନ୍ତି ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଅଞ୍ଚଳରେ ଆମର ସ୍ଥିତି ଭଲ ନାହିଁ, ନିର୍ବାଚନ କଲେ କାଳେ ଆମେ ହାରିଯିବୁ, ତେଣୁ ନିର୍ବାଚନ ହାରିଯିବା କଥାଟା ନ ମାନିକି କୋର୍ଟର ବାହାନା ନେଉଛନ୍ତି। 2016ରେ ଝିରପାଣି ଏବଂ ଝାଡ଼ ତରଙ୍ଗର କିଛି ଅଂଶକୁ ମହାନଗର ନିଗମରେ ମିଶାଇ ପରିଣତ କରାଗଲା 40 ୱାର୍ଡ। ସମ୍ପୃକ୍ତ ଅଞ୍ଚଳର କିଛି ଲୋକ ମହାନଗର ନିଗମରେ ନ ମିଶିବା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହେଲେ। କୋର୍ଟ ଅଭିଯୋଗ ଆସିଥିବା ଅଞ୍ଚଳରେ ନିର୍ବାଚନ ନ କରିବା ପାଇଁ ଦେଇଥିଲେ ନିର୍ଦ୍ଦେଶ। ସେବେଠୁ ବନ୍ଦ ରହିଲା ସମ୍ପୂର୍ଣ୍ଣ ମହାନଗର ନିଗମ ନିର୍ବାଚନ, ଆଉ ସେବେଠୁ କୋର୍ଟ କେସ୍ ଆଳରେ ନିର୍ବାଚନ ଗଡ଼େଇ ଚାଲିଛନ୍ତି ରାଜ୍ୟ ସରକାର। ସମାନ ଭାବେ 2002ରେ କୋଏଲନଗର 30 ନମ୍ବର ୱାର୍ଡରେ ସଂରକ୍ଷଣ ବିବାଦ କୋର୍ଟକୁ ଯାଇଥିଲା, ସେତେବେଳେ 30 ନମ୍ବର ୱାର୍ଡକୁ ବାଦ ଦେଇ ହୋଇପାରିଥିଲା ନିର୍ବାଚନ। ବର୍ତ୍ତମାନ ମଧ୍ୟ ଉଭୟ ବିବାଦୀୟ ଅଞ୍ଚଳକୁ ବାଦ ଦେଇ କାହିଁକି ନିର୍ବାଚନ କରାଯିବନି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ନେତା। ବିଜେଡିର ସମ୍ପୂର୍ଣ୍ଣ ଭାବରେ ତାର ମନରେ ଭୟ ରହିଛି, ଯଦି ନିର୍ବାଚନ ହୁଏ ଜନସାଧାରଣଠାରୁ ସେମାନେ ଦୂରେଇ ଯାଇଛନ୍ତି, ସେମାନେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ସେମାନେ କାର୍ଯ୍ୟକାରୀ କରୁନାହାନ୍ତି। ମେନଲି ଯିଏ ବିଧାୟକ ଏଇଠି, ସେ ଯେତେବେଳେ ଆପଣ ଚେୟାରମ୍ୟାନ୍ ଥିଲେ ଆପଣଙ୍କର ଆର୍ଡିଏର ଚେୟାରମ୍ୟାନ୍ ଭାବରେ ଯେତେବେଳେ ତାଙ୍କୁ ନିଯୁକ୍ତି ଦିଆହେଲା ଇଲେକ୍ସନ୍ ହାରିବା ପରେ, ସେ କହିଲେ ମୁଁ 20,000 ଘର ତିଆରି କରିବି। ଆଜି ଦେଖନ୍ତୁ 20ଟା ବି ତ ଘର ତିଆରି ହେଲାନି। ଆପଣଙ୍କର ଆର୍ଡିଏର ଯେତକ ସବୁ ଜମି ଅଛି ତାକୁ ସବୁ ଅକ୍ସନ୍ ମାଧ୍ୟମରେ କୋଟିପତି ପୁଞ୍ଜିପତିମାନଙ୍କ ହାତକୁ ଟେକି ଦିଆହେଉଛି, ମାଇନ୍ସ ଓନର୍ମାନଙ୍କ ହାତକୁ ଟେକି ଦିଆହେଉଛି। ଯେଉଁମାନେ ମଧ୍ୟବିତ୍ତ ନିମ୍ନ ଶ୍ରେଣୀର ଯେଉଁମାନେ ଚାକିରିଆ ସେମାନେ ଆଜି ଖଣ୍ଡେ ଜାଗା ପାଉନାହାନ୍ତି, ଯାହାଫଳରେ ବାଧ୍ୟ ହୋଇ ସେମାନେ ଏନକ୍ରୋଚମେଣ୍ଟ କରିକି ଆପଣଙ୍କର ଘର କରିକି ସେମାନେ ବାଧ୍ୟ ହୋଇ ସହରରେ ରହିବାକୁ ଚାହୁଁଛନ୍ତି। ତେଣୁ ଏ ଯେଉଁ ଏନକ୍ରୋଚମେଣ୍ଟ ହେଉଛି ରାଉରକେଲା ଯେଉଁ ଆପଣଙ୍କର ଯେଉଁ ବିକାଶ ନାଁରେ ଏଠି ଯେଉଁ ଆପଣଙ୍କର ସେମାନେ ଯେଉଁ ବାଧକ ସାଜୁଛନ୍ତି, ସେମାନେ ଜାଣିଛନ୍ତି ଲୋକ ଆମ ସହିତ ନାହାନ୍ତି, ତେଣୁ ତାରି ଭୟରେ ସେମାନେ ନିର୍ବାଚନ କରିବାକୁ ଚାହାନ୍ତି ନାହିଁ। ଯେ ଏଇ ଯେଉଁ ନିର୍ବାଚନ 5 ବର୍ଷରେ ଥରେ ନିର୍ବାଚନ ଯେଉଁଟା ହେବା କଥା ସେଇଟା କରୁନାହାନ୍ତି ରାଜ୍ୟ ନିର୍ବାଚନ ଆୟୋଗ, ଏହା ସମ୍ବିଧାନର ଭାରତୀୟ ସମ୍ବିଧାନର 243U ଧାରାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧାଭାସ କରୁଛି, ଏବଂ ତୁରନ୍ତ ନିର୍ଦ୍ଦେଶ ଦିଆଯାଉ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ରାଉରକେଲା ମ୍ୟୁନିସିପାଲିଟିକୁ ଆଇଦର ମ୍ୟୁନିସିପାଲିଟି ନାଁରେ କିମ୍ବା କର୍ପୋରେସନ ନାଁରେ ଯେଉଁଥିରେ ହେଉ ନିର୍ବାଚନ କରିବା ପାଇଁ। ନିର୍ବାଚିତ ପ୍ରତିନିଧି ନଥିବାରୁ ଆବଶ୍ୟକ ମୌଳିକ ସୁବିଧାରୁ ବଞ୍ଚିତ ସହରବାସୀ, ସମାଧାନ ହୋଇପାରୁନି ଲୋକଙ୍କ ସମସ୍ୟା। ଶାସକ ଦଳର ବିଧାୟକଙ୍କ ହାତ ବାରିଶ ସାଜି ମନମୁଖୀ କାର୍ଯ୍ୟ କରୁଛନ୍ତି ମହାନଗର ନିଗମ ଅଧିକାରୀ। ରାଉରକେଲାରୁ କ୍ୟାମେରାମ୍ୟାନ୍ ରବି ଦାସଙ୍କ ସହ ଅମୀୟ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।